ମୋବାଇଲ ସାମଗ୍ରୀ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ 2 ଜଣ ନାବାଳକଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୁଲିସ। ଆଉ ହତ୍ୟା ପାଇଁ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରାଯାଇଥିବା ବେଳେ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସାପ୍ତାହିକ ହାଟରେ। ସାପ୍ତାହିକ ହାଟରେ ମୋବାଇଲ ଖୋଳ ବିକ୍ରି କରୁଥିବା ଦୋକାନୀ ଏମଡି ସଦାମ ହୋସେନଙ୍କୁ ଯୋଡ଼ା ଶହୀଦ ନଗରର ବିନୁ ପିଙ୍ଗୁଆ, ଆଜାଦ ବସ୍ତିର ବିକାଶ ପାତ୍ର, ମନୋଜ ପାତ୍ର, ଝୁମ୍ପୁଡ଼ି ହଟିଂର ସୁରଜ ହେମ୍ବ୍ରମ ଓ 2 ଜଣ ନାବାଳକ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ପରେ ପୁଲିସ ଏହି ଘଟଣାର ତଦନ୍ତ କରି 6 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଥିବା ବେଳେ ସେମାନେ କାହିଁକି ଓ କିପରି ଏହିପରି ନୃଶଂସ ହତ୍ୟାକାଣ୍ଡ ଘଟାଇଥିଲେ, ସେ ନେଇ ପୁଲିସ ସବିଶେଷ ସୂଚନା ଦେଇଛି। ଘଟଣାର ଅନୁସନ୍ଧାନରେ ଜଣାପଡ଼ିଲା ଯେ ସଦ୍ଦାମ ହୁସେନ, ଯିଏ ଜଣେ ବ୍ୟବସାୟୀ, ମାନେ ଆସନ୍ତି କଣ୍ଡରା ହାଟକୁ, ହାଟ କରିବା ପାଇଁ ଆସନ୍ତି। ସେ ମୋବାଇଲର କଭର, ଏଇସବୁ ଜିନିଷ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ପ୍ରାୟ ସରିବା ସମୟରେ, ହାଟ ସରିବା ସମୟରେ ପ୍ରାୟ ବେପାରୀମାନେ ପଳେଇ ଯାଇଥିଲେ, ଆଉ କିଛି ଜଣେ ଦୁଇ ଜଣ ଥିଲେ। ସେହି ସମୟରେ ଅଭିଯୁକ୍ତମାନେ ସେଠିକି ଯାଇକିରି ମୋବାଇଲ ଲୁଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଝଡ଼ପ ହେଇଛି। ଗଣ୍ଡଗୋଳ ସମୟରେ ତାଙ୍କୁ ଏମାନେ ଧାରୁଆ ଅସ୍ତ୍ରରେ, ଯେଉଁ ଛୁରୀରେ ଭୁସିକି ତାଙ୍କୁ ଆସଲ୍ଟ କରିଛନ୍ତି। ତ ତୁରନ୍ତ ତାଙ୍କୁ ତାଙ୍କର ଯେଉଁ ସାଙ୍ଗରେ ଆଉ କିଛି ସହଯୋଗୀ ଥିଲେ, ତାଙ୍କୁ ବାସୁଦେବପୁର ମେଡ଼ିକାଲକୁ ସିଫ୍ଟ କରିଥିଲେ, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତଦନ୍ତ ସମୟରେ ଆମର ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରିକିରି ଅଭିଯୁକ୍ତମାନଙ୍କୁ ଆଜି ଆରେଷ୍ଟ କରିଛି। ଅଭିଯୁକ୍ତମାନେ ହେଲେ ମନୋଜ ପାତ୍ର ଏଲିଆସ୍ ଲାଠୁ, ଆଜାଦ ବସ୍ତି ଯୋଡ଼ା, ବିନୁ ପିଙ୍ଗୁଆ ଏଲିଆସ୍ ମାତାଲ, ଶହୀଦନଗର, ବିକାଶ ପାତ୍ର, ଆଜାଦ ବସ୍ତି, ସୁରଜ ହେମ୍ବ୍ରମ, ସିଏ ବି ଝୁପଡ଼ି ହଟିଂ, ଯୋଡ଼ା। ଏଇ ଚାରିଜଣଙ୍କ ସାଙ୍ଗରେ ଆଉ 2 ଜଣ ବି ଏଥିରେ ନାବାଳକ ସମ୍ପୃକ୍ତ ଅଛନ୍ତି। ଏଇ ସମସ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାହେଉଛି। ଆଉ ତାଙ୍କ ପାଖରୁ ଦୁଇଟା ନାଇଫ୍ ସିଜର ହେଇଛି, ଧାରୁଆ ଯେଉଁ ଛୁରୀ ଜବତ ହେଇଛି, ଗୋଟେ ହିରୋ HF deluxe ଗାଡ଼ି ଜବତ ହେଇଛି, ଗାଡ଼ି ନମ୍ବର OD 09 A 8005, ଗୋଟେ ସ୍କୁଟି ଯାହାର ନମ୍ବର OD 09 Q 6288। ଏ ଦୁଇଟା ଗାଡ଼ି ଜବତ ହେଇଛି, ପାଞ୍ଚଟା ମୋବାଇଲ କଭର ଜବତ ହେଇଛି, ତିନିଟା ଷ୍ଟିଲ୍ ପଞ୍ଚ ବଡ଼ା। ଏତିକି ଜିନିଷ ତାଙ୍କ ପାଖରୁ ଜବତି କରାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ସାର୍, ଅଭିଯୁକ୍ତମାନେ ଯେଉଁ ଚାରି ଜଣ ରହିଥିଲେ, ତ ସେମାନଙ୍କୁ କ'ଣ କାରଣ, କ'ଣ ପାଇଁ ଏମିତି ହେଲା? ସେ କାରଣ କ'ଣ ଥିଲା? ସେ ସାମାନ୍ୟ ବଚସାକୁ ନେଇକି ନା କ'ଣ ଲୁଟ୍ର ଉଦ୍ଦେଶ୍ୟ ଥିଲା? ହଁ, ସେ ଲୁଟ୍ କରିବା ସମୟରେ ତା ମୋବାଇଲଟା ତାଙ୍କର ସେ ଛଡ଼େଇବା ସମୟରେ ସେ ତାଙ୍କୁ ବିରୋଧ କରିଛନ୍ତି। ବିରୋଧ କରିବା ଭିତରେ 2 ଜଣ, ଦୁଇଟା ଏମାନଙ୍କର ଗ୍ରୁପ୍ ସାଙ୍ଗରେ ତାଙ୍କର ଆର୍ଗୁମେଣ୍ଟ ହେଇଛି। ସେଇ ସମୟରେ ଝଗଡ଼ା ହେଇଛି ଆଉ ଝଗଡ଼ା ସମୟରେ ଏ ଯେଉଁ ଚାରି ଜଣ ଅଛନ୍ତି, ତାଙ୍କ ପୂର୍ବରୁ କେସ୍ ଥିଲା? ତାଙ୍କର କେସ୍ ଅଛି କି ନାହିଁ, ସେଇଟା ଆମେ ଏନକ୍ୱାରି କରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ମାନେ ଛୋଟ ମୋଟ ଏଇଭଳିଆ କିଛି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି ବୋଲିକିରି ଆମେ ଜାଣୁଛୁ। ରେକର୍ଡ଼ରୁ ଜଣାପଡ଼ିବ ତାଙ୍କ ଆଗରୁ କିଛି କେସ୍ ଅଛି କି ନାହିଁ। ଏମାନେ କୋଉଠି ଧରା ହେଲା? ଏଇ ଆମର ଯୋଡ଼ାରୁ ହିଁ, ଘଟଣା ପରେ ଯେଉଁ ଫେରାର ହେଇଯାଇଥିଲେ, ଯେଉଁ ଯୋଡ଼ା ହେଇଛି। ସେମାନେ ଘରେ ଥିଲେ ନା କୋଉଠି ଲୁଚିଥିଲେ? ବାହାରେ ହିଁ ତାଙ୍କୁ ବିଭିନ୍ନ ଜାଗାରୁ ଧରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।